ବହିର ନାଁ ଅନ୍ଧାରର ଆଖି। ଲେଖକ ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ। ପଢ଼ି ଶୁଣାଉଛନ୍ତି ଶକ୍ତି ବରାଳ। 1. ଡ୍ରଇଂ ରୁମ୍ରେ ଚେୟାର ଉପରେ ବସି ଖବରକାଗଜ ପଢ଼ୁ ପଢ଼ୁ ଟିକେ ଢୁଳେଇ ପଡ଼ିଥାନ୍ତି ଅବିନାଶ ବାବୁ। ସ୍ତ୍ରୀ ସୁଜାତାଙ୍କ ଡାକରେ ଟିକେ ପ୍ରକୃତିସ୍ଥ ହୁଅନ୍ତି, ପୁଣି ଆଖି ପଡ଼ିଯାଉଥାଏ। ସମୟ ଆସି ଦିନ 11ଟା ହେଲାଣି। ଦୀର୍ଘ 24 ବର୍ଷର ବୈବାହିକ ଜୀବନ ଭିତରେ କେବେ ବି ଅବିନାଶ ବାବୁଙ୍କୁ ଏମିତି କ୍ଳାନ୍ତ ଆଉ ଅବଶ ଅବସ୍ଥାରେ ଦେଖିନାହାନ୍ତି ସୁଜାତା। ସବୁବେଳେ କର୍ମତତ୍ପର ଆଉ ଚଳଚଞ୍ଚଳ। ଅବିନାଶ ବାବୁଙ୍କ ବୟସ ଆସି 53 ପୁରି 54 ଚାଲିଲାଣି। ସବୁବେଳେ ଯୁବକ ସୁଲଭ ଗୁଣ। ବୟସର ଛାପ ମଧ୍ୟ ବାରି ହୁଏନି ତାଙ୍କ ମୁଖମଣ୍ଡଳରେ। ଅବିନାଶ ବାବୁଙ୍କ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ଚଳଚଞ୍ଚଳ ଆଉ କର୍ମଠ ହୋଇଉଠନ୍ତି। ସିଏ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଚଳନ୍ତା ଟ୍ରେନ୍ ପରି ତାଙ୍କ ଜୀବନ। ସବୁ ବର୍ଗର ମଣିଷକୁ ସାଥିରେ ଧରି ସେ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ସ୍ତ୍ରୀ ସୁଜାତା, ପୁଅ ଓ ଝିଅ ମଧ୍ୟ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ରାଜ୍ୟ ସରକାରଙ୍କର ଏକ ନିଗମରେ ସେ ପରିଚାଳନା ନିର୍ଦ୍ଦେଶକ ଭାବେ ନିଗମକୁ ବିକାଶଶୀଳ କରିପାରିଥିଲେ। ସେଥିପାଇଁ ସେ କର୍ମଚାରୀଙ୍କଠୁ ଆରମ୍ଭ କରି ସରକାରୀ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ଥିଲେ। ଅବିନାଶ ବାବୁ ତାଙ୍କ ଜୀବନରେ କର୍ମ ହିଁ ମାନବ ଧର୍ମ ବୋଲି ବିଚାର କରୁଥିଲେ। କାହାରି ମନରେ ଆଘାତ ନ ଦେଇ ପିଠି ଥାପୁଡ଼େଇ କେମିତି କାମଟାକୁ ସୁଚାରୁ ରୂପେ କରାଯାଇପାରେ ସେଥିରେ ସେ ନିପୁଣ ଥିଲେ। ତେଣୁ କୌଣସି କାର୍ଯ୍ୟ କଷ୍ଟସାଧ୍ୟ ବୋଲି ସେ ବିବେଚନା କରୁନଥିଲେ। ତାଙ୍କର ତୀକ୍ଷ୍ଣ ଦୂରଦୃଷ୍ଟି ଓ ସମୟୋଚିତ ପଦକ୍ଷେପ ଯୋଗୁଁ ସେ ନିଗମକୁ ଠିକଣା ଦିଗରେ ବିକାଶଶୀଳ କରିବାରେ ସମର୍ଥ ଥିଲେ। ବିଭାଗୀୟ ମନ୍ତ୍ରୀ ଓ ସଚିବ ଅବିନାଶ ବାବୁଙ୍କ କାମକୁ ମଧ୍ୟ ସ୍ୱୀକୃତି ଦେଉଥିଲେ। ପେପର ପଢ଼ିବା ଭିତରେ ସିନେମା ଦେଖିବା ପରି ରିଲ୍ ପରେ ରିଲ୍ ସଦୃଶ ପୁରୁଣା ଦିନର ସ୍ମୃତି ସବୁ ମନେପଡ଼ି ଅବିନାଶ ବାବୁଙ୍କ ମନଟାକୁ ଗୋଳେଇ ଘାଣ୍ଟି ଦେଉଥାଏ। ଅବଶ ଅନୁଭବଟା ହିଁ ଆଖି ପରଦାକୁ ଟାଣି ଦେଉଥାଏ। ଦିନ ଆସି 11ଟା ହେଲାଣି। ପେପର ଖଣ୍ଡକ ହାତରେ ଧରି ଚା ପିଉ ପିଉ ଶୋଇପଡ଼ିଲେ ଯେ। ଉଠନ୍ତୁ, ଗାଧୁଆ ପାଧୁଆ ସାରି ଠାକୁର ପୂଜା କରନ୍ତୁ। ସୁଜାତାଙ୍କ ଏତିକି କଥାରେ ଚେୟାରରୁ ଧଡ଼ କିନା ଉଠି ପଡ଼ିଲେ ଅବିନାଶ ବାବୁ। କାନ୍ଥ ଘଣ୍ଟାକୁ ଅନେଇ ଚମକି ପଡ଼ିଲେ। ଆସି 11ଟା ବାଜିଲାଣି, ହେଲେ ଏଯାଏଁ ସେ ନିତ୍ୟକର୍ମ ବି ସାରିନାହାନ୍ତି। ଏଇଆ ଭାବି ଗାଧୁଆ ପାଧୁଆ କରିବାକୁ ବାହାରି ପଡ଼ିଲେ। ଚିରାଚରିତ ଢଙ୍ଗରେ ଗାଧୋଇ ପାଧୋଇ ଠାକୁର ପୂଜା କରି ଡାଇବେଟିସ୍ ଔଷଧ ଖାଇ ସୋଫା ଉପରେ ବସିଥାନ୍ତି। ସ୍ତ୍ରୀ ସୁଜାତା ରୁଟି ଓ ସନ୍ତୁଳା ଆଣି ଟିପୋଇ ଉପରେ ଥୋଇ ଦେଇଗଲେ। ଔଷଧ ଖାଇବାର 10 ମିନିଟ୍ ପରେ ଅବିନାଶ ବାବୁ ଜଳଖିଆ ଖାଇଲେ। ପ୍ୟାଣ୍ଟ ସାର୍ଟ ପିନ୍ଧି ଡ୍ରଇଂ ରୁମ୍ରେ ବସି ରହିଲେ। ମନେ ପଡ଼ିଗଲା ତାଙ୍କୁ ଆଉ ତାଙ୍କ ପ୍ରିୟ ନିଗମ ଅଫିସକୁ ଯିବାକୁ ହେବ ନାହିଁ। କାରଣ ସରକାର ବିଶେଷ କରି ନୂତନ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିବା ବିଭାଗୀୟ ମନ୍ତ୍ରୀ ଓ ସଚିବ ତାଙ୍କର ଦକ୍ଷତାକୁ ବିଚାର କରି ଓଡ଼ିଶାର ସବୁଠାରୁ ଅନୁନ୍ନତ ତଥା ମାଓପ୍ରବଣ ଜିଲ୍ଲାକୁ ସ୍ଥାନାନ୍ତର କରିଛନ୍ତି। ପତ୍ନୀ ସୁଜାତା ମଧ୍ୟ ରୋଷେଇ ସାମଗ୍ରୀ ଯୋଗାଡ଼ କରିବା ସମୟରେ ଅବିନାଶ ବାବୁଙ୍କର ମନୋଭାବକୁ ହୃଦୟଙ୍ଗମ କରି ସରକାରଙ୍କୁ ମନେ ମନେ ଗାଳି ଦେଉଥାନ୍ତି। ଏତେ ଭଲ କାମ କରି ନିଗମର ସୁନାମ ଆଣିବାକୁ ଯାଇ ଆଜି ତାଙ୍କ ସ୍ୱାମୀଙ୍କୁ ରାଜ୍ୟ ସରକାର ପୁରସ୍କାର ସ୍ୱରୂପ ସୁଦୂର ମାଲକାନଗିରି ପଠାଇଛନ୍ତି। କେମିତି ଚାଲିଛି ଏ ସରକାର? ଅନ୍ଧ ଶାସନ ଚାଲିଛି। ସଚ୍ଚୋଟ ନିଷ୍ଠାପର ସରକାରୀ ଅଧିକାରୀମାନଙ୍କର ସ୍ଥାନ ନାହିଁ ବୋଲି ସୁଜାତା ଦେବୀ ଅନୁଭବ କରୁଥାନ୍ତି। ସ୍ୱାମୀଙ୍କ ମନୋବଳ ଓ ଜିଦ୍ ସେ ଦୀର୍ଘ 24 ବର୍ଷ ହେଲା ଦେଖି ଆସୁଛନ୍ତି। ଅବିନାଶ ବାବୁଙ୍କ ଭାବନାକୁ କ୍ଷୁର୍ଣ୍ଣ କରିବା ଭଳି କୌଣସି କଥା ଆଜି ପର୍ଯ୍ୟନ୍ତ ସେ କହିନାହାନ୍ତି। ପିଲାମାନେ ମା ପାଖରେ ଅଳିଅର୍ଦ୍ଦଳି କରନ୍ତି, ହେଲେ ବାପା ସରକାରୀ କାମ ଓ ଲେଖାଲେଖିରେ ବ୍ୟସ୍ତ ଥିବା କଥା ପିଲାମାନେ ମଧ୍ୟ ଅନୁଭବ କରିଥାନ୍ତି। ହେଲେ ଅବିନାଶ ବାବୁ ସ୍ତ୍ରୀ ସୁଜାତା ଓ ପିଲାମାନଙ୍କ ମନ କଥା ବୁଝିପାରି ମଝିରେ ମଝିରେ ବାହାରକୁ ବୁଲେଇ ନିଅନ୍ତି ଏବଂ ସେମାନଙ୍କର Sample complete. Ready to continue?